ଯିଏ ବାହାରର ଇନ୍ଦ୍ରିୟକୁ ସଂଯମ କରିଛି ବୋଲି ଦେଖେଇ ହେଇ ମନ ଭିତରେ ବିଷୟର ଚିନ୍ତା କରେ, ଏ ହେଉଛି ମିଥ୍ୟାଚାର। ବଡ଼ କଠୋର ଶବ୍ଦ ଭଗବାନ ପ୍ରୟୋଗ କରିଛନ୍ତି, ମିଥ୍ୟାଚାର ଅର୍ଥାତ୍ କପଟ ଆଚରଣ। ମିଥ୍ୟାଚାର ଠିକ୍ ନା ଭୁଲ? ଆପଣ କହିବେ ମିଥ୍ୟାଚାର ଭୁଲ। ଆମେ କହୁଛୁ ମିଥ୍ୟାଚାର ଠିକ୍। ଆପଣ ପ୍ରଶ୍ନ ପଚାରିବେ ଓଲଟା କଥା କେମିତି କହୁଛନ୍ତି? କପଟ ମିଥ୍ୟା ଇଏ କ'ଣ ଠିକ୍ ହେଇପାରେ? ନିଜ ଜୀବନକୁ ଚାଲି ଆସିବା। ଆମେ ପୂଜା କରିବାକୁ ବସିଛେ, ଠାକୁରଙ୍କ ସାମ୍ନାରେ ଆମେ ବସିଛେ, ଫୁଲ ଆଦି ଅନ୍ୟାନ୍ୟ ଉପଚାର ଅଛି, ଠାକୁରଙ୍କ ଶ୍ରୀ ବିଗ୍ରହ ଆମ ସାମ୍ନାରେ ଥିଲେ ମଧ୍ୟ ଆମ ମନ କ'ଣ ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କ ପାଖକୁ ଚାଲିଯାଏ? ଧ୍ୟାନ କରିବାକୁ ବସିଛେ, ଆଖି ବନ୍ଦ କରିଛେ, କିନ୍ତୁ ମନ ଭିତରେ ତ ସହସ୍ର ଚିନ୍ତାର ସ୍ରୋତ। ଇଏ କ'ଣ ମିଥ୍ୟାଚାର ନୁହଁ? ମିଥ୍ୟାଚାରରୁ ରୂପାନ୍ତରଣ ଘଟେ ସତ୍ୟାଚାର। ଶୁଣନ୍ତୁ, କୌଣସି ବ୍ୟକ୍ତି ଜୀବନରୁ ଜନ୍ମରୁ ସିଦ୍ଧ ସହଜରେ ନୁହନ୍ତି। କେହି କେହି କ୍ୱଚିତ୍ ଜନ୍ମସିଦ୍ଧ। ଆମକୁ ଧୀରେ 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 ଆଗେଇବାକୁ ପଡ଼େ। ସେଥିପାଇଁ ଟିକେ ପ୍ରଚେଷ୍ଟା ଦରକାର। ଏଠି ଯେଉଁ ମିଥ୍ୟାଚାର ଭଗବାନ କହିଲେ, ଅର୍ଜୁନ ତୁ ସିନା ସାଧୁ ହେବାକୁ ଚାହୁଁଥିଲୁ, ତୁ ଯଦି ସତରେ ଗୋଟିଏ ସାଧୁ ହେଇଥାନ୍ତୁ, ଯୁଦ୍ଧ ଛାଡ଼ିକିରି ପଳେଇବୁ, ତୋ ମନ ଭିତରେ ବା ଯୁଦ୍ଧ ଅଛି, ତୋ ମନ ଭିତରେ ଅନ୍ୟମାନଙ୍କ ପ୍ରତି ଦ୍ୱେଷ ଅଛି, ତୋ ମନ ଭିତରେ ଜାଣିଛୁ ଏମାନେ ମୋର ଶତ୍ରୁ, ଯେପର୍ଯ୍ୟନ୍ତ ତୋ ଭିତରେ ସେଇ ପରିଷ୍କରଣ ନ ହେଇଛି ଏ ମିଥ୍ୟାଚାର। ପୁଣି ସ୍ପଷ୍ଟ କରିନିଅନ୍ତୁ ବିଚାର, ମିଥ୍ୟାଚାର ଜୀବନର ଆରମ୍ଭରେ ଏବଂ ସେ ମିଥ୍ୟାଚାରରୁ ସତ୍ୟାଚାରକୁ ଯିବା ଅର୍ଥାତ୍ ସତ୍ୟରେ ପୂର୍ଣ୍ଣ ପ୍ରତିଷ୍ଠିତ ହୋଇଯିବା। ଶାସ୍ତ୍ର କହେ ଭଗବାନ ସର୍ବବ୍ୟାପକ, ସର୍ବಂ ଖଳୁ ଇଦಂ ବ୍ରହ୍ମ। ସନ୍ଥ ଗୁରୁମାନଙ୍କ ମୁହଁରୁ ଆମେ ଶୁଣିଲୁ ସକଳ ଘଟେ ନାରାୟଣ। ଏ ହେଉଛି ଶାସ୍ତ୍ରବଚନ, ଗୁରୁବଚନ, ମହାପୁରୁଷଙ୍କର ବାଣୀ। କିନ୍ତୁ ଆମର ଅନୁଭୂତିକୁ ଆସିଲା କି? ଯେପର୍ଯ୍ୟନ୍ତ ଆମ ଅନୁଭୂତିକୁ ନ ଆସିଛି, ସେ ଯେପର୍ଯ୍ୟନ୍ତ ଆମେ ସେଇ ସାଧନା ପଥରେ ଅଛୁ, ମିଥ୍ୟାଚାର ଥିଲେ ମଧ୍ୟ ତାକୁ ଛାଡ଼ନି। ଗୋଟିଏ ପିଲା ପୋଖରୀକୁ ପହଁରିବାକୁ ଗଲା। ପହଁରିବାକୁ ଯେତେବେଳେ ପ୍ରଥମେ ଗଲା, ସିଏ ଯେତେବେଳେ ଗୋଡ଼ ହାତ ଟିକେ ପିଟାପିଟି ଆରମ୍ଭ କଲା, ବୁଡ଼ିଗଲା। ଦୁଇ ଚାରି ଢୋକ ପାଣି ପିଇଲା, ଛାଟି ପିଟି ହେଇ କୂଳକୁ ପଳେଇ ଆସିଲା। ସଂକଳ୍ପ ନେଲା, ଯେପର୍ଯ୍ୟନ୍ତ ମୁଁ ଭଲ କରି ପହଁରା ଶିଖି ନାହିଁ ସେ ପର୍ଯ୍ୟନ୍ତ ପୋଖରୀ ପାଣିରେ ଗୋଡ଼ ବୁଡ଼େଇବି ନାହିଁ। ସେ ପିଲାଟି ଜୀବନରେ କେବେ ପହଁରା ଶିଖିପାରିବ କି? ଶିଖି ତ ପାରିବ ନାହିଁ। ଆମ ସମସ୍ତଙ୍କର ଧ୍ୟାନ, ଆମ ସମସ୍ତଙ୍କର ସାଧନା ଇଏ ମିଥ୍ୟାଚାରରେ ଆରମ୍ଭ। ଚେଷ୍ଟା କରୁଛୁ, ଆଖି ବନ୍ଦ କରିଦେଇଛୁ, ଧ୍ୟାନ କରିଲା ଭଳି ଦେଖାଯାଉଛୁ, ହୁଏତ କିଏ କହିବ ବକ ଧାର୍ମିକ, କିନ୍ତୁ ଯଦି ଲକ୍ଷ୍ୟ ସ୍ଥିର ଅଛି, ମୋ ଜୀବନରେ ମୁଁ ଆଗେଇବାକୁ ଚାହେଁ ଏବଂ ଆଗେଇବାକୁ ହେଲେ ପ୍ରତିବନ୍ଧକ ଆସିବ, ଚଞ୍ଚଳ ମନ ତ ହଠାତ୍ ସ୍ଥିର ହେବ ନାହିଁ। ଗୋଟିଏ ପ୍ରଶ୍ନ ସବୁଠି ମୁଁ ପାଏ, ମନ ସ୍ଥିର ହେବ କେମିତି? ମନ ତ ଦିନକରେ ସ୍ଥିର ହୁଏ ନାହିଁ। ଜନମ ଜନମ ମୁନି ଯତନ କରହି, ଅନ୍ତକାଳ ରାମ ଆବତ ନାହିଁ। ମୁନି ଋଷିମାନେ ଜନ୍ମ ଜନ୍ମ ଧରି ଜୀବନ ଜୀବନ ବ୍ୟାପୀ ସାଧନା କରିଥିଲେ ମଧ୍ୟ ଅନେକ ସମୟରେ ଅନ୍ତକାଳରେ ମଧ୍ୟ ଭଗବାନଙ୍କ ସ୍ମୃତି ଆସେ ନାହିଁ। ଆମେ ତ ସାଧାରଣ ମଣିଷ, ସଂସାରରେ ଅଛୁ, ସାଧନ ପଥରେ ଯାଉଛୁ। ତେଣୁ ଏଠି ଭଗବାନ ଯେତେବେଳେ ମିଥ୍ୟାଚାର କଥା କହି ତା ପରବର୍ତ୍ତୀ ଶ୍ଲୋକରେ ସେ କହୁଛନ୍ତି କ'ଣ କରିବ, ସେ ମିଥ୍ୟାଚାରକୁ ପୁଣି ସତ୍ୟାଚାରରେ ରୂପାନ୍ତରିତ କିଭଳି ହେବ। ଆମେ ସମସ୍ତେ ଯଦି ଆମ ପାଖରେ ଗୀତା ବହି ଅଛନ୍ତି ଖୋଲିଦେବା, ତୃତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ ବା ମନ୍ତ୍ର। ଆମେ ଏ ଶ୍ଲୋକକୁ ଉଚ୍ଚାରଣ କରିବା ଶ୍ରଦ୍ଧାପୂର୍ବକ। ଯସ୍ତୁନ୍ଦ୍ରିୟାଣି ମନସା ନିୟମ୍ୟାରଭତେର୍ଜୁନ କର୍ମେନ୍ଦ୍ରିୟୈଃ କର୍ମୟୋଗମ୍ ଅସକ୍ତଃ ସ ବିଶିଷ୍ୟତେ। यह ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟ ଆରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମୟୋଗମ୍ ଅସକ୍ତଃ ସ ବିଶିଷ୍ୟତେ। ଟିକେ ସନ୍ଧି ବିଚ୍ଛେଦ ହେଇଗଲା। ପଦ୍ୟକୁ ଗଦ୍ୟରେ ରୂପାନ୍ତର ହେଉଛି ଅନ୍ୱୟ। ତୁ ଅର୍ଜୁନ यह ମନସା ଇନ୍ଦ୍ରିୟାଣି ନିୟମ୍ୟ ଅସକ୍ତଃ କର୍ମେନ୍ଦ୍ରିୟୈଃ କର୍ମୟୋଗମ୍ ଆରଭତେ ସ ବିଶିଷ୍ୟତେ। ସାଧାରଣ ଅର୍ଥ, କିନ୍ତୁ ହେ ଅର୍ଜୁନ, ଯେଉଁ ପୁରୁଷ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ଭାବରେ ସମସ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମଯୋଗଙ୍କୁ ଅନୁସରଣ କରନ୍ତି, ଆଚରଣ କରନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ହେଲା ସାଧାରଣ ଅର୍ଥ। ଆମେ ଟିକେ ଟିକେ ଭିତରକୁ ପ୍ରବେଶ କରିବା। ଏଠି ଭଗବାନ ମିଥ୍ୟାଚାରରୁ ସତ୍ୟାଚାରରେ କିଭଳି ରୂପାନ୍ତରଣ ହୁଏ ସେଇ କଥା କହୁଛନ୍ତି। ଅର୍ଜୁନକୁ ଏଠି ସମ୍ବୋଧନ କରିଛନ୍ତି ହେ ଅର୍ଜୁନ। ଅର୍ଜୁନ ଶବ୍ଦର ଅନେକ ଅର୍ଥ ଆମେ ପୂର୍ବରୁ ଆଲୋଚନା କରିଛେ, ଯଦି ଆପଣଙ୍କର ମନେ ଥିବ। ଅର୍ଜୁନ ଶବ୍ଦର ଗୋଟିଏ ଅର୍ଥ ହେଉଛି ଅର୍ଜନ କରିବା। ଅର୍ଜ ଧାତୁ ଅର୍ଜନ କରିବା। କ'ଣ ଅର୍ଜନ କରିବ ଅର୍ଜୁନ? ତୋର ପିଲାଦିନଠୁ ଆଜି ପର୍ଯ୍ୟନ୍ତ ଶସ୍ତ୍ର ଜ୍ଞାନ ଅର୍ଜନ କରିଛୁ। ଅର୍ଜୁନ, ତୁ ତୋର ନିଜର ଶକ୍ତି ସାମର୍ଥ୍ୟ ବଳରେ କୁବେରପୁରୀରୁ ଧନ ଆଣିଛୁ, ଧନଞ୍ଜୟ ତୁ। ଅର୍ଜୁନ, ତୋର ନିଜର ସାଧନା ବଳରେ ସ୍ୱଶରୀରରେ ଇନ୍ଦ୍ରଙ୍କର ଅଳକାପୁରୀକୁ ମଧ୍ୟ ଯାଇଛୁ, ସେ ସାମର୍ଥ୍ୟ ଅର୍ଜନ କରିଛୁ। ଅର୍ଜୁନ, ତୋର ନିଜର ଆତ୍ମସଂଯମ ବଳରେ ତୁ ଅଭିଶାପ ପାଇଛୁ। ଶୁଣନ୍ତୁ ଅର୍ଜୁନ, ତୁ ତୋର ଆତ୍ମସଂଯମ ବଳରେ ଅଭିଶପ୍ତ ହେଇଛୁ ଏବଂ ଗୋଟିଏ ବର୍ଷ ନପୁଂସକ ଭାବରେ ଜୀବନଯାପନ କରିଛୁ। ଅର୍ଜୁନ, ତୋର ଜୀବନ ହେଉଛି ଅର୍ଜନ କରିବା ପାଇଁ। କ'ଣ ଅର୍ଜନ କରିବୁ ଅର୍ଜୁନ? ତୁମେମାନେ ପାଣ୍ଡବ, ତୁମେମାନେ ସତ୍ୟ ପଥରେ ଅଛ, ଧର୍ମ ପଥରେ ଅଛ। ଉ ଶବ୍ଦର ଅର୍ଜନ ତଳେ ଗୋଟେ ଉକାର ଅଛି, ଉକାର ଜ୍ଞାନବାଚକ। ଏଠି ଯେଉଁ ଜ୍ଞାନ କଥା କୁହାହେଉଛି ଅର୍ଜୁନ, ଏ ଜ୍ଞାନ ଅପରାବିଦ୍ୟା ନୁହଁ, ଏ ଜ୍ଞାନ ସାଂସାରିକ ଜ୍ଞାନ ନୁହଁ। ଅର୍ଜୁନ, ଆତ୍ମଜ୍ଞାନ ଦରକାର। ଏ ଆତ୍ମଜ୍ଞାନ ପାଇଁ ତୋ ଭିତରେ ଯୋଗ୍ୟତା ଅଛି। ଅର୍ଜୁନ, ତୋର ନାଁ ହେଉଛି ଅର୍ଜୁନ। ଅର୍ଜୁନ ଶବ୍ଦର ଅର୍ଥ ହେଉଛି ସ୍ୱଚ୍ଛ। ଅର୍ଜୁନ ଶବ୍ଦର ଅର୍ଥ ହେଉଛି ଶୁଭ୍ର। ଅର୍ଜୁନ, ସେଇ ବ୍ୟକ୍ତି ଆତ୍ମଜ୍ଞାନ ଲାଭରେ ସମର୍ଥ ହୁଏ ଯାହାର ମନ ସ୍ୱଚ୍ଛ, ଯାହାର ହୃଦୟ ସ୍ୱଚ୍ଛ, ଯାହାର ଜୀବନ ସ୍ୱଚ୍ଛ। ଅର୍ଜୁନ, ଗଙ୍ଗାରେ ବର୍ଷା ଦିନେ ଗୋଳିଆ ପାଣି ବହିଯାଏ, କିନ୍ତୁ ସେଇ ଗୋଳିଆ ପାଣିକୁ ସ୍ୱଚ୍ଛ କରିବାର କୌଶଳ ମଧ୍ୟ ଅଛି। ଅର୍ଜୁନ, ନିଜ ମନ ଚଞ୍ଚଳ, ନିଜ ମନ ମଳିନତାରେ ପୂର୍ଣ୍ଣ ହୋଇଥିଲେ ମଧ୍ୟ ସେଇ ଚଞ୍ଚଳ ମନ, ମଳିନତାପୂର୍ଣ୍ଣ ମନକୁ ସ୍ୱଚ୍ଛ ନିର୍ମଳ କରି ହୁଏ, ଶୁଭ୍ର କରି ହୁଏ। ଅର୍ଜୁନ, ସେଇଥିପାଇଁ କହୁଛି ତୋ ଭିତରେ ସାମର୍ଥ୍ୟ ଅଛି, ତୁ ନିଜ ଜୀବନକୁ ବଦଳା। ଅର୍ଜୁନ ଶିଷ୍ୟ, ପାର୍ଥ ସାରଥୀ ଭଗବାନ ହେଉଛନ୍ତି ଗୁରୁ। ଏଠି ଗୁରୁଙ୍କର କର୍ତ୍ତବ୍ୟ ଶିଷ୍ୟଙ୍କୁ ବାଟ ଦେଖାଇ ଦେବେ ଏବଂ ଶିଷ୍ୟଙ୍କର କର୍ତ୍ତବ୍ୟ ଗୁରୁଙ୍କର କଥାକୁ ମାନି ସେଇ ପଥରେ ଚାଲେ। ସେଇଥିପାଇଁ ମୋର ଗୁରୁଦେବ କହନ୍ତି, ଯିଏ ମାନିବ ସେ ଜାଣିବ, ଯିଏ ସହିବ ସିଏ ରହିବ। ଯିଏ ଆମେ ଖାଲି କଥାରେ କଥାରେ କହିଦେଉଛୁ ସତ, କିନ୍ତୁ ଆମ ଭିତରେ ମାନୁଛୁ କେତେ? ନିଜର ଅହଙ୍କାର, ନିଜର ଅଭିମାନ, ନିଜର ଭିତରେ ଥିବା କଳୁଷ କାଳିମାକୁ ଧରି ଆମେ ଅନେକ ସମୟରେ ବାହାରେ ଦେଖେଇ ହେଉ ଯାହା, ଭିତରେ ତ ତାହା ନୁହଁ। ଯଦି ଆମ ଭିତରେ ସେୟା ଅଛି, ଅଛି ମିଥ୍ୟାଚାର, ତାକୁ ପୁଣି ସତ୍ୟାଚାରରେ ରୂପାନ୍ତର କରିବାକୁ ପଡ଼ିବ। ଅର୍ଜୁନ, ଯେଉଁ ବ୍ୟକ୍ତି ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯତ କରେ, ୟସ୍ତୁ ଇନ୍ଦ୍ରିୟାଣି ମନସା, ଏଇଠି ପୁଣି ଟିକେ ଇନ୍ଦ୍ରିୟମାନଙ୍କ ସହିତ ପରିଚୟ କରେଇଦେବା। ଇନ୍ଦ୍ରିୟ କ'ଣ? ଇନ୍ଦ୍ର ଈଶ୍ୱରେଣ ସୃଷ୍ଟ ଇନ୍ଦ୍ରିୟ। ଏ ଦେହ ଭଗବାନଙ୍କ ଦ୍ୱାରା ସୃଷ୍ଟ, ଏ ଦେହ ମଣିଷ ଦ୍ୱାରା ସୃଷ୍ଟ ନୁହଁ। ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ଭଗବାନ ନିଜେ ସୃଷ୍ଟି କରି ତାରି ଭିତରେ ରହିଛନ୍ତି। ସେହି ତ ଦେହେ ରହିଲା ଏ କଥା ଜାଣ, ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦଚାଟ। ଯେବେ ପାଇବୁ ଭେଟ, ମାୟାକୁ ତୁହି କାଟ, ଗୁରୁ ସେବିଣ ଭଜ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଭଗବାନ ଶରୀର ସୃଷ୍ଟି କଲେ, ଏ ଶରୀରରେ ଇନ୍ଦ୍ରିୟ ଦେଇଛନ୍ତି। ଏ ଇନ୍ଦ୍ରିୟ ଖାଲି ଦେଇଛନ୍ତି ନୁହଁ, ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରରେ ଭଗବାନଙ୍କର ବିଶେଷ ଶକ୍ତି ପ୍ରକାଶିତ ହୋଇଛନ୍ତି। କେତୋଟି ଇନ୍ଦ୍ରିୟ ଆମର ଅଛନ୍ତି? ଏ ଦେହ ଭିତରେ 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ ଏବଂ 4ଟି ଅନ୍ତରେନ୍ଦ୍ରିୟ। 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ ଏବଂ 4ଟି ଅନ୍ତରେନ୍ଦ୍ରିୟ, ସମୁଦାୟ ପ୍ରକୃତରେ 14। ଯଦିଓ ପୂର୍ବ ଶ୍ଲୋକରେ କର୍ମେନ୍ଦ୍ରିୟାଣି ସଂଯମ୍ୟ ୟଃ ଆସ୍ତେ ମନସା ସ୍ମରନ୍, ଏଠି ଭଗବାନ କର୍ମେନ୍ଦ୍ରିୟାଣି ସଂଯମ୍ୟ ଅର୍ଥାତ୍ ସାଧାରଣ ଅର୍ଥ ଯେ କର୍ମେନ୍ଦ୍ରିୟକୁ ସଂଯମ କରି। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି ୟସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟ, ଏଠି ଖାଲି ଇନ୍ଦ୍ରିୟାଣି। ତାପରେ କହୁଛନ୍ତି କର୍ମେନ୍ଦ୍ରିୟୈ କର୍ମଯୋଗମ୍। ତାହେଲେ ଏଠି ପ୍ରକୃତରେ କର୍ମେନ୍ଦ୍ରିୟ ଶବ୍ଦର ଟିକେ ବ୍ୟାପକ ବିଚାର। କର୍ମେନ୍ଦ୍ରିୟ ଏଠି କେବଳ କର୍ମେନ୍ଦ୍ରିୟ ନୁହେଁ। ଭଗବାନ ଯେତେବେଳେ କହୁଛନ୍ତି କର୍ମେନ୍ଦ୍ରିୟ, କର୍ମକ୍ଷମ ସକଳ ଇନ୍ଦ୍ରିୟ, କର୍ମକ୍ଷମ ସକଳ ଇନ୍ଦ୍ରିୟ। ଏଇଠି ପୁଣି ଇନ୍ଦ୍ରିୟଙ୍କ ସାଙ୍ଗେ ଟିକେ ପରିଚୟ ଆଉଥରେ। ଇନ୍ଦ୍ରିୟ କହିଲେ ଆମର କେତୋଟି ଇନ୍ଦ୍ରିୟ? ନା 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ। ଏ ଦେହ ଭିତରକୁ ଚାଲି ଆସନ୍ତୁ, ପୁଣି ଇନ୍ଦ୍ରିୟମାନଙ୍କ ସାଙ୍ଗରେ ପରିଚୟ। ଆପଣ କହିବେ ଇନ୍ଦ୍ରିୟ ତ ବାହାରେ ଅଛନ୍ତି। ହଁ, ଇନ୍ଦ୍ରିୟମାନେ ବାହାରେ ଅଛନ୍ତି। ଇନ୍ଦ୍ରିୟମାନଙ୍କ ଯେଉଁ ଦ୍ୱାର ଖୋଲା ହେଇଛି ବାହାର ପଟକୁ, ଆଖି ଦେଖୁଛି ବାହାରର ଦୃଶ୍ୟ। ମୁଁ ଯେତେବେଳେ ଅନଉଛି, ମୋ ଆଖି ଆଗରେ ଦେଖୁଛି ଓଡ଼ିଶାର ପ୍ରଖ୍ୟାତ ସଂସ୍କୃତ ବିଦ୍ୱାନ ମୋ ସାମ୍ନାରେ ବସିଛନ୍ତି। ଇନ୍ଦ୍ରିୟ ଖୋଲା ହେଇଛି, ବାହାରକୁ ଦେଖୁଛି। କାନ ବାହାରକୁ ଖୋଲା ହେଇଛି, ବାହାରର ଶବ୍ଦ ଶୁଣୁଛି। ନାସିକା ବାହାରକୁ ଖୋଲା ହେଇଛି। ତେଣୁ ଇନ୍ଦ୍ରିୟମାନେ ବହିର୍ମୁଖୀ। ମୋର ଗୁରୁଦେବ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯାଇଥିଲେ, ବହୁ ବର୍ଷ ପୁରୁଣା କଥା। ସେତେବେଳକୁ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥାଆନ୍ତି। ଗୁରୁଦେବଙ୍କ ପାଖକୁ ଗୋଟେ ଚିଠି ଆସି ପହଞ୍ଚିଲା। ପ୍ରଥମେ ଆପଣ ପ୍ରବଚନ ଦେବା ପୂର୍ବରୁ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ କାଳୀଙ୍କ ଉପରେ। କାଳୀ ଉଲଗ୍ନା ନିଜ ସ୍ୱାମୀଙ୍କ ଉପରେ ପାଦ ଦେଇକି ରହିଛନ୍ତି, ନରମୁଣ୍ଡ। ଗୁରୁଦେବ କହୁଛନ୍ତି, ଯେତେବେଳେ ଠିଆ ହେଇକରି ଗୁରୁଦେବ ହସୁଛନ୍ତି, କହୁଛନ୍ତି ଦେଖନ୍ତୁ ଶକ୍ତି ଉଲଗ୍ନା। ଶକ୍ତି ଉଲଗ୍ନା ନହେଲେ ଶକ୍ତିର ପ୍ରକାଶ ଘଟେ ନାହିଁ। ଉଦାହରଣ ସ୍ୱରୂପ, ଏଇ ତାର ଭିତରେ ବିଜୁଳି ବିଦ୍ୟୁତ ଶକ୍ତି ଅଛି, କିନ୍ତୁ ତାରକୁ ଟିକେ ନ କାଟି ଦେଲେ ବିଦ୍ୟୁତ ଶକ୍ତିର ସ୍ପର୍ଶ ଜଣେ ପାଇବ ନାହିଁ। ଆଖି ଉଲଗ୍ନ ନହେଲେ ମୁଁ ଦେଖିପାରିବି ନାହିଁ, କାନ ଉଲଗ୍ନ ନହେଲେ ମୁଁ ଶୁଣିପାରିବି ନାହିଁ, ମୁଖ ଉଲଗ୍ନ ନହେଲେ ମୁଖରୁ ବାଣୀ ବାହାରିବ ନାହିଁ। ଶକ୍ତିର ପ୍ରକାଶ ଏ ହେଉଛି ଶାସ୍ତ୍ର। ତ ଇନ୍ଦ୍ରିୟମାନେ ବହିର୍ମୁଖୀ, ପାଞ୍ଚଟି କର୍ମେନ୍ଦ୍ରିୟ, ବାକ୍ କଥା କହିବା ଶକ୍ତି, ପାଣି ଆଦାନ ପ୍ରଦାନ ଶକ୍ତି, ପାଦ ଚଳତ୍ ଶକ୍ତି, ପାୟୁ ମଳଦ୍ୱାର ଉତ୍ସର୍ଗ କରିବାର ଶକ୍ତି, ଉପସ୍ଥ ଆନନ୍ଦ ସନ୍ତାନ ପ୍ରଜନନ ସେ ଶକ୍ତି। ତ ଏ ପାଞ୍ଚଟି ହେଲେ କର୍ମେନ୍ଦ୍ରିୟ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଶ୍ରବଣ ଶକ୍ତି, ଦର୍ଶନ ଶକ୍ତି, ଘ୍ରାଣ ଶକ୍ତି, ସ୍ପର୍ଶ ଶକ୍ତି ଏବଂ ରସନା ରସ ଆସ୍ୱାଦନ ଶକ୍ତି। ବାକ୍ ପାଣି ପାଦ ପାୟୁ ଉପସ୍ଥ, ଚକ୍ଷୁ ଶ୍ରୋତ୍ର ଘ୍ରାଣ ରସ ରସନା ଏବଂ ସ୍ପର୍ଶ, ଏ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଏବଂ ଚାରିଟି ଅନ୍ତରେନ୍ଦ୍ରିୟ। ଯଦିଓ ମନ ବୁଦ୍ଧି ଅହଙ୍କାର ଚିତ୍ତ ଅନ୍ତଃକରଣ ଚତୁଷ୍ଟୟ ବୋଲି କୁହାଯାଇଛି, ଏମାନଙ୍କୁ ମଧ୍ୟ ଇନ୍ଦ୍ରିୟ ବୋଲି ଭଗବାନ ଭଗବତ ଗୀତାରେ କହିଛନ୍ତି। ମନଃଷଷ୍ଠାନେନ୍ଦ୍ରିୟାଣି ପ୍ରକୃତି ସ୍ଥାନୀ କର୍ଷତି। ମନକୁ ଭଗବାନ ଇନ୍ଦ୍ରିୟ ବୋଲି କହିଛନ୍ତି। ଏ ଯେଉଁ ଇନ୍ଦ୍ରିୟ ମାନେ 10ଟି ଇନ୍ଦ୍ରିୟ, ଏଇଠି ପୁଣି ପଳେଇ ଆସନ୍ତି, ଏମାନେ ପରସ୍ପର ସମ୍ପୃକ୍ତ। ଉଦାହରଣ ସ୍ୱରୂପ, ନାସିକା ଜ୍ଞାନେନ୍ଦ୍ରିୟ, ମଳଦ୍ୱାର, ଏ ଦୁଇଟା ସମ୍ପୃକ୍ତ। ରସନା ଜିଭ ଏବଂ ଜନନେନ୍ଦ୍ରିୟ ଉପସ୍ଥ, ଇଏ ସଂଯୁକ୍ତ। ଗୋଟିଏ ଗୋଟିଏ ଜ୍ଞାନେନ୍ଦ୍ରିୟ ଗୋଟିଏ ଗୋଟିଏ କର୍ମେନ୍ଦ୍ରିୟ ସାଙ୍ଗରେ ସଂଯୁକ୍ତ ହୋଇ ରହିଛନ୍ତି। ଏଇଠି ଦେହ ଭିତରକୁ ପଳେଇ ଆସନ୍ତୁ। ଦେହ ଭିତରେ ଭଗବାନ 7ଟି ଚକ୍ର ଆମକୁ ଦେଇଛନ୍ତି। ଏ 7ଟି ଚକ୍ର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର। ମୂଳାଧାର ହେଉଛି କ୍ଷିତିତତ୍ତ୍ୱ, ମାଟି, ପଞ୍ଚଭୂତରେ ସୃଷ୍ଟି, ପଞ୍ଚଭୂତର ଦେହ ଏବଂ ପଞ୍ଚଭୂତର ସୂକ୍ଷ୍ମ ଶକ୍ତି ପ୍ରତି ଚକ୍ରରେ। ମୂଳାଧାର ହେଉଛି କ୍ଷିତିତତ୍ତ୍ୱ, ମାଟି। ସ୍ୱାଧିଷ୍ଠାନ ହେଉଛି ଜଳତତ୍ତ୍ୱ, ରସ, ଏବଂ ନାଭି ମଣିପୁର ଅଗ୍ନିତତ୍ତ୍ୱ, ହୃଦୟ ବାୟୁତତ୍ତ୍ୱ, ଅନାହତ, ବିଶୁଦ୍ଧ ଆକାଶ ତତ୍ତ୍ୱ। ଆଉ ଆକାଶର ସୂକ୍ଷ୍ମ ସୂକ୍ଷ୍ମ ସ୍ତର, ଆକାଶ, ମହାକାଶ, ଚିଦାକାଶ, ଦହରାକାଶ, ଆତ୍ମାକାଶ, ପରାକାଶ, ଆକାଶର ବିଭିନ୍ନ ସ୍ତର ସାଧନ ଜଗତରେ। ବର୍ତ୍ତମାନ ଏଇ 5ଟି ଚକ୍ର ପାଖକୁ ପଳେଇ ଆସିବା। ମୂଳାଧାର ଠାରୁ କଣ୍ଠଚକ୍ର। ମୂଳାଧାର କ୍ଷିତିତତ୍ତ୍ୱ, କ୍ଷିତିତତ୍ତ୍ୱ ସହିତ 2ଟି ଇନ୍ଦ୍ରିୟ ଯୁକ୍ତ। କେଉଁ ଇନ୍ଦ୍ରିୟ ନା କହିଛୁ ମଳଦ୍ୱାର ବାୟୁ ଏବଂ ନାସିକା। କ୍ଷିତିତତ୍ତ୍ୱ ସହିତ ଇଏ 2ଟି କାହିଁକି ଯୁକ୍ତ? ଆପଣଙ୍କୁ ପ୍ରଶ୍ନ ପଚାରିବେ। ଗନ୍ଧ ସୃଷ୍ଟି ହୁଏ କେଉଁଠୁ? ଫୁଲରେ ସୁଗନ୍ଧି, ଅନ୍ନରେ ସୁବାସ। ଏ ଗନ୍ଧ କେଉଁଠୁ ନା ଗନ୍ଧ ହେଉଛି ମାଟିର ଗୁଣ। ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସଉ। ଭଗବତ ଗୀତାରେ ଭଗବାନ କହୁଛନ୍ତି ଏ ଗନ୍ଧ, ପୁଣ୍ୟଗନ୍ଧ, ପବିତ୍ର ଗନ୍ଧ ପୃଥିବୀରୁ ଆସେ, ଏ ମାଟିରୁ ଗନ୍ଧ। ଖରା ଦିନ, ଖରା ପରେ ପରେ ଯେତେବେଳେ ଟିକେ ବର୍ଷା ହେଇଯାଏ, ମାଟିରୁ ସୁଗନ୍ଧି ଆସେ। ବର୍ଷା, ଏ ଫୁଲରେ ସୁଗନ୍ଧି ମାଟିରୁ, ଫୁଲର ରଙ୍ଗ ସୂର୍ଯ୍ୟ କିରଣରୁ। ଆଉ ଫୁଲ ଧଳା ହେଇଯାଏ, ଯେଉଁ ଫୁଲ ରାତିରେ ଫୁଟେ ଧଳା ହେଇଯାଏ ସୂର୍ଯ୍ୟ କିରଣ ନଥାଏ ବୋଲି। ତେଣୁ ରୂପ ଆସୁଛି ସୂର୍ଯ୍ୟଙ୍କ ଠାରୁ ତେଜ ତତ୍ତ୍ୱରୁ, ଗନ୍ଧ ଆସୁଛି କ୍ଷିତି ତତ୍ତ୍ୱରୁ। ପୁଣି ମଳଦ୍ୱାର କାହିଁକି? ମଳଦ୍ୱାର ସାଙ୍ଗରେ, ମଳଦ୍ୱାର ହେଉଛି ଗନ୍ଧ ଉତ୍ପାଦନ କ୍ଷେତ୍ର। ଆପଣଙ୍କ ଅର୍ଥାତ୍ ସୁଗନ୍ଧ ଖାଦ୍ୟ, ଏ ସୁନ୍ଦରିଆ ମଣିଷ ଦେହ ସଂସ୍ପର୍ଶରେ ଆସିଲା ପରେ ଦୁର୍ଗନ୍ଧଯୁକ୍ତ ହେଇଯାଏ। କିନ୍ତୁ ଯିଏ ଯୋଗ ସାଧନା କରନ୍ତି, ଯେଉଁମାନଙ୍କର ଶରୀର ସୁସ୍ଥ, ସେମାନଙ୍କର ମଳ ମଧ୍ୟ ସୁଗନ୍ଧ। ଜଣେ ସାଧୁ ଥିଲେ, ସେ ଏବେ ନାହାନ୍ତି, ବଡ଼ ଚମତ୍କାର ହଠଯୋଗୀ ଥିଲେ। କହିଲେ, ବାବାଜୀ ପାଇଖାନାରୁ ଧରା ପଡ଼ିବ କେମିତିକା ବାବାଜୀ। ତା ଅର୍ଥାତ୍ ଶ୍ୱେତାଶ୍ୱତର ଉପନିଷଦ ଯଦି ଅଧ୍ୟୟନ କରିବେ, ଶ୍ୱେତାଶ୍ୱତର ଉପନିଷଦରେ ଯୋଗ ପ୍ରବୃତ୍ତି ପ୍ରଥମା ବଦନ୍ତି, ସେଠି କୁହାହେଇଛି କ'ଣ କ'ଣ ତା ଭିତରେ ପରିବର୍ତ୍ତନ ହେବ। ଗନ୍ଧ ଶୁଭ, ମୂତ୍ର ପୁରିଷ ଅଳ୍ପ, ତ ଗନ୍ଧ ବାହାରିବ ଦେହରୁ ସୁଗନ୍ଧି। ଯଦି ସାଧନାରେ ଆଗକୁ ଆଗକୁ ଯିବ, ମଳ ଦୁର୍ଗନ୍ଧ ମୁକ୍ତ ହେଇଯିବ। ମଳ ମୂଳାଧାର ହେଉଛି ଦୁଇଟି ଇନ୍ଦ୍ରିୟ, ସ୍ୱାଧିଷ୍ଠାନ ଦୁଇଟି ଇନ୍ଦ୍ରିୟ। ସ୍ୱାଧିଷ୍ଠାନରେ ଦୁଇଟି ଇନ୍ଦ୍ରିୟ ହେଉଛନ୍ତି ଉପସ୍ଥ ଏବଂ ରସନା, ଜିଭ ଏବଂ ଜନନେନ୍ଦ୍ରିୟ, ରସତତ୍ତ୍ୱ, ଜଳତତ୍ତ୍ୱ। ଏ ଦେଖନ୍ତୁ, ଏ ଦୁଇଟି ଇନ୍ଦ୍ରିୟ ମଧ୍ୟ ସଂଯୁକ୍ତ। କର୍ମେନ୍ଦ୍ରିୟାଣି ସଂଯମ୍ୟ, କର୍ମେନ୍ଦ୍ରିୟକୁ ସଂଯମ କରିବାକୁ ଚାହୁଁଛ, ଉପସ୍ଥ ସଂଯମ ହେଉ, କିନ୍ତୁ ରସନା ସଂଯତ ନହେଲେ ଉପସ୍ଥ ସଂଯମ ହୁଅନ୍ତି ନାହିଁ। ଟୀକା ଗୋବିନ୍ଦ ଚନ୍ଦ୍ର ଯଦି ଆପଣମାନେ ପଢ଼ିବେ, ପୁଅକୁ ମା ଯୋଗୀ କରିଦେଲା, ପୁଣି ତା ଗୁରୁଙ୍କ ପାଖକୁ ନେଇକିରି ଗଲା। ଗୁରୁ ପୁଣି କେହି ନୁହନ୍ତି, ତାଙ୍କରି ରାଜନଗରୀରେ ଝାଡ଼ୁ ମାରୁଥିବା ଜଣେ ମେହେନ୍ତର। ଗୁରୁ ଦେଖିଲେ ଯଦି ରାଜପୁତ୍ର ରାଜକୁମାର ମୋର ଶିଷ୍ୟ ହେଉଛନ୍ତି, ମୁଁ ଏଠି ରହିଲେ ନା ସାଧନା ହେବ ନା କ'ଣ ହେବ, ଲୁଚିକିରି ସାଧନା ହେବା ଦରକାର। ଶୁଣନ୍ତୁ, ସାଧନା ଲୋକ ଦେଖାଇବା ପାଇଁ ନୁହଁ। ମୋର ଗୁରୁଦେବ କହନ୍ତି, ସାଧନା ହେଉଛି ମନେ ବନେ କୋଣେ। ସାଧନା ହେଉଛି ମନ ଭିତରେ, ସାଧନା ହେଉଛି ବନରେ, ନିର୍ଜନ ସ୍ଥାନରେ, ଘର କଣରେ। ତ ବର୍ଷ ପରେ ବର୍ଷ ସାଧନା କରି ଆସିବା ପରେ ଯେତେବେଳେ ସେ ରାଜକୁମାର ଫେରି ଆସିଛନ୍ତି, ପରିବର୍ତ୍ତନ ଘଟିଯାଇଛି। ନଗର ଧ୍ୱଂସ, ରାଜନଅର ବି ଯାଇଛି। ଗୋଟେ କୁଡ଼ିଆ ଭିତରେ ମା ଅଛି, ରାଣୀ ରାଜମାତା। ପୁଅକୁ ଯେତେବେଳେ ଦେଇଛନ୍ତି, ବାଢ଼ି ଦେଇଛନ୍ତି, ଭୋକ ଲାଗୁଛି ପୁଅକୁ। ପୁଅ କହୁଛି, ମା ଟିକେ ଲୁଣ ଦେ। ଆଜି ମଧ୍ୟାହ୍ନ ସମୟରେ ମହାପ୍ରସାଦ ସେବା ହେଉଥିଲା ପୁରୀରେ। ମହାପ୍ରସାଦ ସେବା ପାଇଁ ବସିଛୁ। କିଛି ବର୍ଷ ପୂର୍ବରୁ ଗୋଟେ ବିଚାର ଆସିଲା, ମହାପ୍ରଭୁଙ୍କୁ ଯେମିତି ମହାଭୋଗ ଆସୁଛି ସେ ପାଇବା, ସାଙ୍ଗରେ ଲୁଣ ଲେମ୍ବୁ ଲଙ୍କା ଦରକାର ନାହିଁ। ଲୁଣ ଲେମ୍ବୁ ଲଙ୍କା ଦରକାର ନାହିଁ, ଠାକୁରଙ୍କୁ ତ ଲୁଣ ଲେମ୍ବୁ ଲଙ୍କା ଦିଆହେଉନି ଅଲଗା। ତ ସେଇଠି ଅନ୍ୟମାନେ ବସିଛନ୍ତି, ମାଗୁଥାନ୍ତି ରାମରସ ଆଣନ୍ତୁ। କେଉଁଠି ସାଧନା? ସେଇଥିପାଇଁ ମହାତ୍ମା ଗାନ୍ଧୀ କହୁଥିଲେ ଅସ୍ୱାଦ ବ୍ରତ। ଅସ୍ୱାଦ ବ୍ରତ ଅର୍ଥାତ୍ ଖାଦ୍ୟ ପାଅ, କିନ୍ତୁ ତାର ରସକୁ, ରସ ସହିତ ଆସକ୍ତ ହୁଅ ନାହିଁ। ଗତକାଲି ପରମହଂସ ଯୋଗାନନ୍ଦଜୀଙ୍କ ଜୀବନୀ ମୁଁ ପଢ଼ୁଥିଲି। ସେଠି ସେ ଦେଖିଲେ ଯେ ଗୋଟେ ପରମ୍ପରାରେ ସାଧୁମାନେ ଯାହା ସବୁ ବଢ଼ା ହେଇଥିବ ତାକୁ ସବୁ ଏକାଠି ମିଶାଇ ଦେଇକରି ତାକୁ ପାଇଦିଅନ୍ତି। ଖଟା ମିଠା ସବୁ ମିଶିଗଲା ଏକାଠି, ସେୟାକୁ ପାଇଦିଅନ୍ତି। ଇଏ ଦିନାକେତେ ସେ ଆରମ୍ଭ କଲେ। ସେ ଦେଖିଲେ ଯେ ଆ ଦ୍ୱାରା ଭିତରେ ଥିବା ଲାଳସା କମିଯାଉଛି। ଯାହା ବଢ଼ା ହେଇଥିବ ସବୁ ଏକାଠି ଠାକୁରଙ୍କୁ ଅର୍ପଣ କରିଦିଅ, ସବୁ ମିଶାଇ ଦିଅ। ଯେପର୍ଯ୍ୟନ୍ତ ଖାଦ୍ୟ ଉପରେ ନିୟନ୍ତ୍ରଣ ଜଣକ ଆସିନାହିଁ ରସନା, ସେ ପର୍ଯ୍ୟନ୍ତ ଉପସ୍ଥ ସଂଯମ ସହଜ ନୁହେଁ। ତୃତୀୟ ନାଭିଚକ୍ର ହେଉଛି ଅଗ୍ନି। ଅଗ୍ନି ତତ୍ତ୍ୱରେ ଦୁଇଟି ଇନ୍ଦ୍ରିୟ, କର୍ମେନ୍ଦ୍ରିୟ ହେଉଛି ପାଦ ଏବଂ ଜ୍ଞାନେନ୍ଦ୍ରିୟ ହେଉଛି ଦର୍ଶନେନ୍ଦ୍ରିୟ। ଆଖି ଦେଖିବ ବାଟ, ପାଦ ଚାଲିବ। ବାହାରେ ଆଖି ଦେଖିବ ବାଟ ଚାଲ। ଗୁରୁଦେବ କହନ୍ତି, ଚୋଖ ଯଦି ତୋର ସଙ୍ଗେ ଥାକେ ପଥ ଚଲାରେ କି ଭୟ, ପଥିକରେ ତୋର ଜୟ। ଆଖି ଖୋଲିକିରି ଚାଲ। ଆଖି ଖୋଲି ଚାଲ ଅର୍ଥାତ୍ ଜାଗ୍ରତ ହୁଅ। ଆଖି ଖୋଲି ଚାଲ ଅର୍ଥାତ୍ ଜାଗ୍ରତ ହୁଅ। ଭିତରେ ମଧ୍ୟ ଏ ଆଖି ବନ୍ଦ କରିଦିଅ, ଭିତର ଆଖି ଖୋଲ, ଫିଟାଅ ଜ୍ଞାନ ନୟନ। ଦୀକ୍ଷା ସମୟରେ ମନ୍ତ୍ର ଅଛି, ଜ୍ଞାନ ଚକ୍ଷୁ ଉନ୍ମୀଳନ କର୍ମଣି। ତ ମୂଳାଧାରଠୁ ସହସ୍ରାର ହେଉଛି ରାଜପଥ, ସେଇ ପଥରେ ଯିବାକୁ ପଡ଼ିବ। ବାହାର ପାଦରେ ଆମେ ତ ଚାଲୁଛୁ, ଦେଖି ଦେଖିକା ଚାଲୁଛୁ, ନହେଲେ ଝୁଣ୍ଟିକିରି ପଡ଼ିବୁ। ଭିତରେ ମଧ୍ୟ ଆଖି ଖୋଲିକିରି ଭିତରେ ଯିବାକୁ ପଡ଼ିବ। ପଦ ଏବଂ ଚକ୍ଷୁ ତେଜ ତତ୍ତ୍ୱ। ବର୍ତ୍ତମାନ ହେଉଛି ହୃଦୟ। ହୃଦୟ ହେଉଛି ବାୟୁ ତତ୍ତ୍ୱର ସ୍ଥାନ ଏବଂ ବାୟୁ ତତ୍ତ୍ୱରେ ଦୁଇଟି କର୍ମେନ୍ଦ୍ରିୟ ହେଉଛି ହାତ ଏବଂ ଜ୍ଞାନେନ୍ଦ୍ରିୟ ହେଉଛି ସ୍ପର୍ଶ। ହାତ ଏବଂ ସ୍ପର୍ଶ, ଚର୍ମ, ବାୟୁ ତତ୍ତ୍ୱ। ଏବଂ ଆକାଶ ତତ୍ତ୍ୱ, ଶବ୍ଦମୂଳକମ ଆକାଶ, ନାଦ ସୃଷ୍ଟି ହେଉଛି ଆକାଶରୁ, ଶବ୍ଦ ସୃଷ୍ଟି ହେଉଛି ଆକାଶରୁ। ଶବ୍ଦ ସୃଷ୍ଟି କର୍ମେନ୍ଦ୍ରିୟ ହେଉଛି ବାକ୍ଶକ୍ତି ଏବଂ ଶ୍ରବଣେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ। ଇଏ ହେଲେ ଯସ୍ତୁ ଇନ୍ଦ୍ରିୟାଣୀ। ଇନ୍ଦ୍ରିୟ ଶବ୍ଦ ନପୁଂସକ ଶବ୍ଦ, ଇନ୍ଦ୍ରିୟ ଶବ୍ଦ ନପୁଂସକ ଶବ୍ଦ। ଏବଂ ଖାଲି ସେତିକି ନୁହଁ, ମନ ଶବ୍ଦ ମଧ୍ୟ ନପୁଂସକ, ମନସ୍ ନପୁଂସକ ଶବ୍ଦ, କ୍ଲିବଲିଙ୍ଗ। ଇନ୍ଦ୍ରିୟ ମନ ଏମାନେ କ୍ଲିବଲିଙ୍ଗ। କହିବ କ୍ଲିବଲିଙ୍ଗ କାହିଁକି? ଇନ୍ଦ୍ରିୟ ମନ ଏ କ୍ଲିବଲିଙ୍ଗ କାହିଁକି ହେଲା? ସଂସ୍କୃତ ନୁହଁ, ଆମେ ସାଧନା ଦୃଷ୍ଟିରୁ କହୁଛୁ କାହିଁକି କ୍ଲିବଲିଙ୍ଗ ହେଲା। ନା, କ୍ଲିବଲିଙ୍ଗଙ୍କର ସ୍ୱତନ୍ତ୍ର କ୍ଷମତା କିଛି ନାହିଁ, କାମରେ ଲଗେଇ ଦଉନ। ଯେଉଁମାନେ କ୍ଲିବ, ରାଣୀ ହଂସପୁରରେ କାମ କରିପାରିବେ। ଗୋଟିଏ ବର୍ଷ ପାଇଁ ଅର୍ଜୁନ ଯେଉଁ ବିରାଟ ରାଜାଙ୍କ ରାଜନଗର ଭିତରେ ଅଜ୍ଞାତବାସରେ ରହିଲେ, ସେ ମାଇଚିଆ ହେଇକି ନାଚ ଶିଖାଉଥିଲେ। ତ କହିବା ତାତ୍ପର୍ଯ୍ୟ ହେଉଛି ମନ ହେଉଛି ବର୍ତ୍ତମାନ ଇନ୍ଦ୍ରିୟ ପରିଚୟ ଟିକେ ହେଇଗଲା। ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି, ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି ଆମମାନଙ୍କର ବିନାଶ ପାଇଁ ନୁହେଁ, ଆମମାନଙ୍କୁ ବହିର୍ମୁଖୀ ଚଞ୍ଚଳତାପୂର୍ଣ୍ଣ କରିବା ପାଇଁ ନୁହେଁ, ଆମମାନଙ୍କୁ ଜୀବନକୁ ପୂର୍ଣ୍ଣ ପରିପୂର୍ଣ୍ଣ କରିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ଭଗବାନ ଆମକୁ ଆଖି ଦେଇଛନ୍ତି କେଉଁଥିପାଇଁ? ନା ତାଙ୍କୁ ଦେଖିବା ପାଇଁ। ଭଗବାନ କାନ ଦେଇଛନ୍ତି କେଉଁଥିପାଇଁ? ନା ତାଙ୍କ କଥା ଶୁଣିବା ପାଇଁ। ଭଗବାନ ମୁହଁ ଦେଇଛନ୍ତି କେଉଁଥିପାଇଁ? କହତ କବୀର, ଯୋ ମୁଖ ରାମ ନାହିଁ ସୋ ମୁଖ ଧୁଲ ଭରି। ଯାହା ମୁହଁରୁ ଭଲ କଥା ବାହାରୁ ନାହିଁ, ସତ୍ କଥା ବାହାରୁ ନାହିଁ, କର୍କଶ କଠୋର ବେଙ୍ଗ ଭଳିଆ କଠର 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 ଦରଦୂର ରବ ଶୁଣି ନୀରବ ପିକ। ତ ଭଗବାନ ଜିଭ ଦେଇନାହାନ୍ତି ଯେ ଆମେ ଏଣୁ ତେଣୁ ଆଜେ ବାଜେ କଥା କହିବା ପାଇଁ। ତ ଭଗବାନ ଆମକୁ ଇନ୍ଦ୍ରିୟ ଦେଇଛନ୍ତି ଆତ୍ମ ଉତ୍ଥାନ ପାଇଁ, ଆତ୍ମବିକାଶର ପଥରେ ଯିବା ପାଇଁ। ଆମେ ସେଇ ଇନ୍ଦ୍ରିୟର ଉପଯୋଗ କରିପାରିଲେ ଆମେ ମୁକ୍ତ ହେଇଯିବା। ଇନ୍ଦ୍ରିୟକୁ ଉପଭୋଗ କରିବାରେ ଲଗେଇଦେଲେ ଆମେ ବନ୍ଧନରେ ପଡ଼ିଯିବା।